ଚାଲନ୍ତୁ, ଆଜି ଆମେ ବନେଇବା ମୁଗ ଡାଲିର ଦୋସା। ସେଥିପାଇଁ ମୁଁ ଗୋଟା ମୁଗ ନେଇଯାଇଛି, ଚୋପା ଲଗା ମୁଗ ଗୋଟେ ଗିନା ନେଇଛି ଆଉ ଅଧ ଗିନା ଦେଇଛି ଅରୁଆ ଚାଉଳ। ଆକୁ ଭଲ ଭାବରେ ଧୋଇକି ଭଲ ଭାବରେ ପାଣିରେ ଭିଜେଇ ଦେଇଛି ଗୋଟେ ରାତି ପାଇଁ। ସକାଳକୁ ଗ୍ରାଇଣ୍ଡ କରୁଛି। ଏବେ ଆସନ୍ତୁ ଗୋଟେ ଚଟଣି ବନେଇବା, ଟମାଟୋ ଚଟଣି। ସେଥିପାଇଁ ମୁଁ ତିନିଟା ଟମାଟୋ ନେଇଛି। ପ୍ରଥମେ ଆମେ ପ୍ୟାନ୍ ଗରମ କରିବା। ସେଥିରେ ତେଲ ଗରମ ହେଇଗଲା ପରେ ତେଲରେ ପକାଇଦେବା ବିରି ଡାଲି ଗୋଟେ ଚାମଚ ଆଉ ହାଫ୍ ଚାମଚ ବୁଟ ଡାଲି ଆଉ ରସୁଣ ଛଅ ସାତଟା ପାଖୁଡ଼ା, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା ତିନିଟା। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କା ଦେବେ। ଆକୁ ଭଲ ଭାବରେ ସିଝେଇ ସାରିଲା ପରେ, ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ଏଥିରେ ମୁଁ 2 ଚାମଚ ତେନ୍ତୁଳି ରସ ଦେଇଦେଇଛି। ଏଥିରେ ଗୋଟେ ଛୁଙ୍କ ଦେବା। ଏଥିରେ ତେଲ ଗରମ ହେଇସାରିଲା ପରେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇକି ଏଇ ଚଟଣିରେ ଆମେ ଦେଇଦେଲେ ଛୁଙ୍କ। ଚଟଣି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ମୁଗ ଡାଲିକି ଆମେ ଗ୍ରାଇଣ୍ଡ କରିବା। ଏଥିରେ ଆମେ ଦେଇଦେବା ଅଦା ଆଉ ଦୁଇ ତିନିଟା କଞ୍ଚା ଲଙ୍କା, ଟିକେ ଜିରା ଦେଇକି ଭଲ ଭାବରେ ଫାଇନ୍ କରି ବାଟି ଆଣିବା। ସେଥିରେ ଟିକେ ଲୁଣ ଦେଇକି ତାକୁ ଗୋଳେଇ ଦେବା। ଏବେ ମୁଁ ଏଠି ଗାଜରକୁ କୋରିକି ନେଇଯାଇଛି, ପିଆଜକୁ ଚପ୍ କରିକି ନେଇଛି। ଏଥିରେ ଟିକେ ଚାଟ୍ ମସଲା ଦେଇକି ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ ଆମେ ଗୋଟେ ପ୍ଲେନ୍ ଦୋସା ବନେଇବା, ତାପରେ ଗାଜର ପିଆଜକୁ ଦେଇକି ଦୋସା ବନେଇବା। ପ୍ରଥମେ ତାୱାକୁ ଆମେ ଏଠି ଗରମ କରିବା। ଟିକେ ତେଲ ଦେଇକି ତାକୁ ପୋଛିଦେବା। ତାକୁ ଟେମ୍ପରେଚରଟା ଟିକେ କମାଇବା ପାଇଁ ଟିକେ ପାଣି ଛିଞ୍ଚିଦେବା, ତାକୁ ପୋଛିଦେବା। ତାପରେ ବ୍ୟାଟରକୁ ଦେଇକି ଦୋସା ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଉଛି। ଟିକେ ଉପରଟା ତା'ର ଶୁଖି ଆସିଲା ପରେ ଆମେ ଟିକେ ତେଲ ଦେଇଦେବା। ଚାରିପଟେ ବି ଟିକେ ତେଲ ଦେଇଦେବା। ଚାରି ସାଇଡ଼୍ ଉଠି ଆସିଲେ, ଟିକେ କ୍ରିସ୍ପି ହେଇ ଆସିଲେ ଆମେ ପିଠା କଡ଼ିକାରେ ଉଠାଇଦେବା। ଏବେ ଚାଲନ୍ତୁ ଆଉ ଗୋଟେ ବନେଇବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଏଥିରେ ଆମର ହେଇଗଲା। ଏଥିରେ ଗାଜର ପିଆଜ ଦେଇଦେଲେ, ଚାରିପଟୁ ଟିକେ ତେଲ ଦେଇଦେଲେ, ଯେମିତି ଚାରିଆଡ଼ୁ ଟିକେ ଉଠି ଆସିବ, ଆମେ ଦୋସାଟାକୁ ଉଠାଇ ଆଣିବା। ଏବେ ଆମର ମୁଗ ଡାଲିର ଦୋସା ରେଡ଼ି ହେଇଗଲା।